ବୋଉ କଣ ରୋଷେଇ କରୁଛୁ ବାଡେ? ଭାତ କୁ ଚିକେନ ହେଇଚା ଖାଇବୁ। ଭାତ କୁ ଚିକେନ आखी ताते चिन्ही बारे खाई गला धोखा। ବୋଉ ଟ୍ୟୁସନ ତା ଯଦି ପଚାରିବେ କଣ ଖାଇକି ଆସିଛୁ ମୁଁ କଣ ଉତ୍ତର ଦେବି ଯେ ମୁଁ ଧୋକା ଖାଇଛି? ମୋ ନିଜ ମା ମତେ ଧୋକା ଦେଇଛି। ଟିକେ ରେ କହି ସଜା ପକା ଦେଇଛି। ସଜା ପକା ଖାएगा नहीं साला। खाई नहीं